ଖାଲି କେସଟା ଉଠେଇଦେଲ ସାର ଉଠାଇଛି ଲଗେ ସାର ଗୋଟେ ଫଟୋ ଉଠେଇଦେବ ତାପରେ ସେଇଥିପାଇଁ ମୁଁ କ୍ୟାଣ୍ଡେଲ ମୁଁ କାଢ଼ିନଥିନି ଏଇଟା ହବ କୃଷକ ପଞ୍ଜୀକରଣ ଲୋକ ବାହାରେ ଠିଆ ହେଲେ ଆମ ମୁନାର ଆଜି କିସ ପୁରୁଣା ବର୍ଷ ଗଲା ଆମେ ନୂଆ ବର୍ଷ ପାଇଁ କାଟିଦେଲେ ଖାଲି ମୁନା ନାଁରେ ମିଛର କହିଦେଲେ ବୋଲି ମୁନା ମନ୍ଦିର କରିବ ବୋଲି ଭିଡିଓ ପରେ ଖାଇଲା ପରେ ଫଟୋ ଉଠେଇବୁ ଜଲ୍ଦି 5 ମିନିଟ୍ ଭିତରେ କାମ ସାର୍ ପୁଣି କ୍ଲିନ୍ ହବ ପାସ୍ ମୁନା ଦିଅ 5 ମିନିଟ୍ ଭିତରେ କାମ ସାର୍ 5 ମିନିଟ୍ ଘରୁ ପଳେଇବେ ନା ଯେମାନେ ଯିବେ ସେମାନେ କ୍ଲିନ୍ କରିକି ଯିବେ ବୁରି ଦିଅ ମୁହଁରେ ବୁରି ଦିଅ ଫଟୋ ହଁ ସାର୍ ଉଠିଛି ଗଜବ ବେଜଦି ପରେ ପାଖାପାଖି କାହାର ଜନ୍ମଦିନ ଅଛି ପ୍ଲିଜ ଜଣେଇଦେବ।